ଗତ ଗୁରୁବାର ସାରା ରାଜ୍ୟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 104ତମ ଜନ୍ମଜୟନ୍ତୀ ବିଜେଡ଼ି ଦଳ ବଡ଼ ଧୁମ୍ଧାମ୍ରେ ପାଳନ କରୁଥିବା ବେଳେ ରାଜଗାଙ୍ଗପୁରରେ ବିଜେଡ଼ିର କର୍ମୀ ଦଳ ଦଳ ହୋଇ ନିଜ ନିଜ ଆନୁଗତ୍ୟଙ୍କୁ ନେଇ ବିଜୁ ଜୟନ୍ତୀ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁର ବିଜୁ ପଟ୍ଟନାୟକ ଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ମଙ୍ଗଳାବାବୁଙ୍କ ଗୋଷ୍ଠୀ ତରଫରୁ ଦଳୀୟ ପତାକା ତଥା ପୁଷ୍ପମାଲ୍ୟରେ ସଜାଯାଇଥିଲା। ରାଜଗାଙ୍ଗପୁରର ପୁରୁଖା ନେତା ମଙ୍ଗଳାବାବୁ ଆସି ମାଲ୍ୟାର୍ପଣ କରିବା ପୂର୍ବରୁ ବିଜେଡ଼ିର ପୁରୁଖା ନେତା ତଥା ପୂର୍ବତନ ଉପନଗରପାଳ ଅଶୋକ ଦାସଙ୍କ ନେତୃତ୍ୱରେ ବରିଷ୍ଠ ବିଜେଡ଼ି କର୍ମୀ ରାଜେନ୍ଦ୍ର ଲେଙ୍କା, କୃଷ୍ଣଚନ୍ଦ୍ର ଜେନା, ରାଜେନ୍ଦ୍ର ବେହେରା, କମଲ ଅଗ୍ରୱାଲ ପ୍ରମୁଖ ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଜୁବାବୁ ଅମର ରହେ, ନବୀନବାବୁ ଜିନ୍ଦାବାଦର ନାରା ଦେଇ ଚାଲିଯାଇଥିଲେ। ଏହାର କିଛି ସମୟ ପରେ ମଙ୍ଗଳାବାବୁ ଶହ ଶହ ସଂଖ୍ୟାରେ ବିଜେଡ଼ି କର୍ମୀଙ୍କ ଉପସ୍ଥିତିରେ ବିଜୁବାବୁଙ୍କୁ ମାଲ୍ୟାର୍ପଣ କରିବା ସହ ଆଦିବାସୀ ଲୋକନୃତ୍ୟର ତଳେତାଳେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ସହରର ସ୍ଥାନୀୟ କମ୍ୟୁନିଟି ସେଣ୍ଟରଠାରେ ଏକ ସଭାର ଆୟୋଜନ କରିଥିଲେ। ଏହି ସଭାରେ ମଙ୍ଗଳା କିଶନଙ୍କ ନେତୃତ୍ୱରେ ବିଜୁବାବୁଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ବିଜୁବାବୁଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ଏବଂ ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲୋଚନ କୁଜୁର ଓ ଜିତେନ୍ଦ୍ର ଦାସ, ରାଉରକେଲା ପୂର୍ବତନ ପୌରାଧ୍ୟକ୍ଷା ରଶ୍ମିବାଳା ମିଶ୍ର, ଟାଉନ ସଭାପତି ଅମରେଶ ପଣ୍ଡା, ରାଜଗାଙ୍ଗପୁର ପୂର୍ବତନ ପୌରାଧ୍ୟକ୍ଷା ସୁଶ୍ରିତା ପାଇକରାଏ, ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଜ୍ୟୋତିରଞ୍ଜନ ନାୟକଙ୍କ ସହ ବହୁ ବରିଷ୍ଠ ନେତା ଏବଂ ଶତାଧିକ ପୁରୁଷ ଏବଂ ମହିଳା ତଥା ଦଳୀୟ କର୍ମୀ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ପାଇଁ ଆଜି ଯାହା ଜଣାପଡ଼ିଲା ଯେ ସମସ୍ତେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମନେ ରଖିଛନ୍ତି ଏବଂ ତାଙ୍କ ଦ୍ୱାରା ପ୍ରେରିତ ହୋଇକି ନବୀନ ବାବୁ ଗରିବ ଲୋକମାନଙ୍କର ପାଇଁ ଯେଉଁ ଜନକଲ୍ୟାଣ କାର୍ଯ୍ୟ କରୁଛନ୍ତି ତାହା ସମସ୍ତ ଗାଁରେ ବାସ କରୁଥିବା, ସହରରେ ବାସ କରୁଥିବା ଭାଇ ଭଉଣୀମାନଙ୍କର ହୃଦୟରେ ସ୍ଥାନ ପାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଦାରିଦ୍ର୍ୟ ଦୂରୀକରଣ ଏବଂ ବିଭିନ୍ନ ଉନ୍ନତିମୂଳକ ଯୋଜନା ଗ୍ରାମାଞ୍ଚଳଠୁ ନେଇକି ସହର ପର୍ଯ୍ୟନ୍ତ ଆହୁରି ଯାହା ବାକି ଅଛି ତାହା ନବୀନ ବାବୁ ଯେମିତି ସମ୍ପୂର୍ଣ୍ଣ କରିବେ ସେଥିପାଇଁ ସମସ୍ତେ ମନସ୍ଥ କରିଛନ୍ତି। ଆମେ ଇଲେକ୍ସନ୍ ପରେ ହାରିଲା ପରେ ଭାଙ୍ଗି ପଡ଼ିଥିଲୁ, ଆମର ନେତାମାନେ ବି ମୁଁ ବି। ଆଜିର ବିଜୁ ଜୟନ୍ତୀ ପାଳନ ଉପଲକ୍ଷେ ଭାଇମାନଙ୍କର, ନେତାମାନଙ୍କର, କର୍ମୀମାନଙ୍କର ଏବଂ ସମର୍ଥକମାନଙ୍କର ସମର୍ଥନ ପାଇକି ଆମେ ମୁଁ ଉତ୍ସାହିତ। କାର୍ଯ୍ୟକ୍ରମ ଶେଷରେ ଡାକ ବଙ୍ଗଳାରେ କର୍ମୀଙ୍କ ଉଦ୍ଦେଶ୍ୟରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଦଳୀୟ କର୍ମୀ ଭୋଜନ କରୁଥିବା ସମୟରେ ହଠାତ୍ ମହୁମାଛି ଆକ୍ରମଣ କରିବାରୁ ବହୁ କର୍ମୀ ଛତ୍ରଭଙ୍ଗ ଦେବା ସହ କିଛି କର୍ମୀ ଆହତ ମଧ୍ୟ ହୋଇଥିଲେ। ବିଜେଡ଼ିର ଦଳୀୟ କର୍ମୀଙ୍କ ତରଫରୁ ଭିନ୍ନ ଭିନ୍ନ ଭାବରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିବାରୁ ସହରରେ ରାଜନୈତିକ ଉଷ୍ମତା ବଢ଼ିବା ସହ ବିରୋଧୀ ଦଳ ଆନନ୍ଦିତ ଥିବା ଦେଖିବାକୁ ମିଳିଥିଲା। ତେବେ ରାଜଗାଙ୍ଗପୁର ବିଜେଡ଼ି ଦଳରେ ଚାଲୁଥିବା ଗୋଷ୍ଠୀ କନ୍ଦଳକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।